ନାରଣ ସରି ମୋର ରଖା ନୂଆ ଲୁଗାଟା ଦି ଥର ବି ପିନ୍ଧି ନାହିଁ ଆଲୋ କିଆ ଏମିତି କାଟିକି ନେଲା ପଡଲା ହେ କଣ ହେଇଛି ଏତେ ଉତ୍ତେଜିତ ଏତେ ବ୍ୟାକୁଳିତ କଣ ହେଇଛି ବସେ ଆଜ୍ଞା ଦେଖୁନାହାନ୍ତି ନୂଆ ଲୁଗାଟା କାଟିକି ପୁରା ଝୁଣା କରିଦେଇଛନ୍ତି ନୂଆ ଲୁଗା ଆଜ୍ଞା ନା ନା ଏ ଜାଗାରୁ ଏମିତି ଲୁଗାପଟା କିଏ ଆଉ ନବ ଇଏ ତ ନବ ଲୁଗାଟା ନବ ଫାଳେ ନ ଆଉ କଣ ମୁଁ ମିଛ କହୁଛି ଆଚ୍ଛା ଫାଳେ ନେଇଯାଇଛି ଆଜ୍ଞା ହା ହା କାହା ସାଙ୍ଗରେ କିଛି ଜମି ବିବାଦ କିଛି ବିବାଦ ହଁ ଆମ ସାନଟୁ କାହା ତ ମାଇପ ସେ ଜାଗା ପାଇଁ ମତେ ରାତି ଦିନ ଝଗଡା କରି ରଖେଇଛି ଝଗଡା ଝାଟି କୁଳିଆ ହଁ କୁଳିଆ ସାଙ୍ଗରେ ବିବାଦ ଆଜ୍ଞା ହେ ଭଗବାନ କୁଳିଆ କଣ କରୁଛି ବସେ ନୂଆ ଲୁଗା ହଁ ଦିଥର କଣ ପିଞ୍ଚୁ ଆଜ୍ଞା ନାରଣ କଣ କଲୁ ରେ କୁଳିଆ ଏ ତୋର ନିଜ ମା ପେଟର ଧର ଭାଉଜଟା ହବ କଣ ଗୋଟେ ବ୍ୟବସ୍ଥା କରନ୍ତୁ ଆଜ୍ଞା ପିଓର ପେଶାଳ ହାଁ ରକ୍ତ ବାନ୍ତି ହବ ମଣିଷ ଚାଲିଯିବ ହେ ଭଗବାନ ହଉ ଆଉ କିଛି କରିହବନି ବସେଇ କିଛି କରନ୍ତୁ ମଙ୍ଗଳ ରାତି ବୁଧ ପାହାନ୍ତି ଏଇଠି ତ ଆଉ ବାଣ ମାରିଲା ଆଉ ବାଣ ମୁଁ ମରିଯିବି ନା ନା ଆଉ କିଛି କରିହବନି ଆଉ କିଛି ବସେଇ ଆପଣଙ୍କ ଗୋଡ଼ ତଳେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ବ୍ୟବସ୍ଥା ହଁ ଗୌରାଙ୍ଗ କଣ ଗୌରାଙ୍ଗ ହଁ ମୋର ଏକ ଶିଷ୍ୟ ଅଛି ଗୌରାଙ୍ଗ ହଁ ଗୌରାଙ୍ଗ ଆଚ୍ଛା ଇଏ ଆମର ଏକ ଘର ପାଖରେ ବନ୍ଧୁବାସିଆ ହିସାବ ହେବେ ଏକ ବସ୍ତ୍ର ଚୋରି ହେଇଛି ବାଣ ମରା କେସ୍ ହଁ ମୁଁ ତ ସେ ଅନୁମାନ କରୁଛି କିଛି ସମାଧାନ କରିହବ କିଛି ଆମର ବିଦ୍ୟାବଳରେ ସେଇଟାକୁ ଆଉ ଆଣି ହବ କି ହଁ ଖର୍ଚ୍ଚ ଦିଆହବ କଣ ଅଛି ଜୀବନଠାରୁ ବଡ କଣ ପଇସା ଖର୍ଚ୍ଚ ଦିଆହବ ଦରକାର ପଇଲେ 2-3 ହଜାର ଦିଆହବ କଣ ଅଛି ଦିଆହବ ହଁ 5,000 ମୁଁ ଦେବି ଦିଆହବ 5,000 ଦିଆହବ କଣ ଅଛି ହଁ ଦିଆହବ ହଉ ଅଛି ମୁଁ ପଇସା ନେଇ ଯାଉଛି ଦିଆହବ କଣ ଅଛି ଆସିଲେ ଆଜ୍ଞା ହଁ ଗୌରାଙ୍ଗ ମିଳିଗଲା ଆଜ୍ଞା ଗୌରାଙ୍ଗ ମିଳିଲା ସେଥିରେ କଣ ମୁଁ ଅବହେଳା କରିବି ଆଜ୍ଞା ଗୌରାଙ୍ଗ এই দেখো তিনটি অস্ত্র করে নিয়ে যেতে এই দেখো পে এটি সা এটি নো এই ভগবান গোসাই ये मोर लुगा ଆଉ କିଛି ଅସୁବିଧା ନାହିଁ ଆଉ କିଛି ସମସ୍ୟା ଆଜ୍ଞା ଏଇଟା